ସେଇଠି ଗୋଟେ ଭାଙ୍ଗି ଯାଉଛି ଦେଖ ତାଙ୍କେ ବି ଆଜି କୁଆଡେ ବୁଲାଉ ଟିକେ ଯିବାକୁ ଥିଲା ତାଙ୍କେ ରାଗି ହେଇରେ ଅଛନ୍ତି ମାମା କାଢିଦିଅ ଉପମା କେମିତି ଅଛି ସେଦିନ ଗୋଳେଇ ଦେଇଥିଲି ଖାଇ ଦେଇଥିଲେ ତମେ ଗୋଳେଇ ନା ତାକୁ ତରକାରୀରୁ କହିଲୁ ଉପମା କେମିତି ଲାଗୁଛି ଟିକେ ଲାଗୁଛି ଲାଗୁନି ଦେଖା କାହିଁ ଇଆଡ଼େ ଅନେଇଲୁ ପଇଟା କାଢିଦିଅ ହେ ହାଣ୍ଡି କେତେ ସୁନ୍ଦର ଡ୍ରେସ ବି ପିନ୍ଧିଛନ୍ତି ଇଣ୍ଡିଆରେ ମୋର ଗୋଟେ ଅଛି ଜାଣ ମୋର ହେତୁ ଏତେ ଅଦେ ନାଇଁ ଆଉ ଜଣେ ଗାଧେଇରେ ଦେଖ ବ୍ରସ କରିନଥିଲା ମା ପୁଟି ଯେଉଁ ବାହାରି ପଡ଼ିଥିଲେ ନା ଓକେ ନ୍ୟୁ କପଡ଼ା ପିନ୍ଧିଥାନ୍ତେ ହେୟାର ଷ୍ଟାଇଲ ବନେଇଥାନ୍ତେ ହେଲା ତାପରେ ସୁଜ୍ ପିନ୍ଧିଥାନ୍ତେ ସୁଜ୍ ପିନ୍ଧିକିରି ଆଇକିରି ବ୍ରସ୍ କରିଥାନ୍ତେ ଏବେ ଅଙ୍ଗିପଟା ପିନ୍ଧି ପକେଇଥିଲେ ଡ୍ରେସ୍ ହେରା ତିରୁପତି ଯିଏ ହେଲେ ମମି କହିଲୁ ରାଗିକିରି ଥିଲେ ତାପରେ ଏବେ ବ୍ରସ୍ କରୁଛନ୍ତି ଗାଧେଇରେ ମୁଁ ବୋଲି ଯଦି ତମେ ଗାଡ଼ି କାଢ଼ିଥାନ୍ତ ତାଙ୍କେ ସିନ୍ଧିଆ ପଳେଇଥାନ୍ତେ ନାଇଁ ତାପରେ ଆଉ ଥରେ ସେଇଠି ହେତୁ କରିଥାନ୍ତେ ଗାଡ଼ିରେ ବୋଇଲେ ମାମୁଁ ମୋ ବ୍ରସ୍ଟା ଆଣିଦିଏ ମୁଁ ସେଇଠି ବ୍ରସ୍ କରିବି ଆଉ ନା କେତେ ଦିନ ପର୍ଯ୍ୟନ୍ତ ଥିଲା ଏବେ ମୁଁ ତରକାରୀ କରିଥିଲି ଗୁଗୁନି ହେଲେ ଧଳା ଚଣା ଗୁଗୁନି କହୁଛନ୍ତି କିଟୁ ହେଲେ ଟିକେ ଦିଅ ଚାଖିଅ କିଟୁ ଚାଖିଅ ଆଇ କହିଲା ଭଳିଆ ଟେଷ୍ଟ କରିବ ଦିଅ ମିଠା ଅଛି ନା ଖଟା ଅଛି ପାଣିଟା ଟିକେ ଟିକେ ଗୋଟେ ବାଇଟ୍ ପିଅ ଆ ନାଇଁ ତାକୁ ପଇସା ଏମିତି କହୁଛ ମିଠା ଥିବ ସର ପଡ଼ିଛି ହେଲେ ମିଠା ଥିବ ତ ଫ୍ରେଣ୍ଡସ୍ ଏଠି ସକାଳର ଜଳଖିଆରେ ଉପମା ଆଉ ତରକାରୀ ବନେଇଥିଲି ତ ସମସ୍ତେ ଖାଇଲେ ଆଉ ମମି ଏଠି ଘରର ପୂଜା କଲେ ପୂଜା କରିସାରି ମମି ଖାଇସାରିଲେଣି କିନ୍ତୁ ମୁଁ ଖାଇନି ମୁଁ ଗାଧେଇନି ବି କାହିଁକିନା ଏମାନଙ୍କୁ ସମସ୍ତଙ୍କୁ ରେଡ଼ି କରିବି ତାପରେ ଏମାନେ ସମସ୍ତେ ଆଜି ଯିବେ ଡିମାର୍ଟକୁ ଆଉ ମୋ ବଡ଼ ଭାଣିଜୀ ବହୁତ ରାଗିଥିଲେ ମାମୁଁ ତାଙ୍କୁ କାଲି ପ୍ରୋମିସ୍ କରିଥିଲେ କି ବାହାରି ବୁଲିବାକୁ ଯିବା ବୋଲି ମାନେ ଏଠି ତ ତିରୁପତି ଅଛି ତ ସେଠିକି ବୁଲିବାକୁ ଯିବା ବୋଲି ବି କ୍ୟାନସଲ୍ କଲେ କାଲିକି ଯିବେ ବୁଲିବାକୁ ତିରୁପତି ଆଉ ଆଜି ଲେଟ୍ ହେଲାଣି ବୋଲି ଯିବେନି ତ ତାଙ୍କେ ରାଗିଥିଲେ ଆଉ ମୋ ବଡ଼ ଭାଣିଜୀକିନା ଫ୍ରେଣ୍ଡସ୍ ବୁଲିବାକୁ ବହୁତ ପସନ୍ଦ ତାଙ୍କୁ ଘରେ ରହିଲେ ଆହୁରି ବିରକ୍ତ ଲାଗୁଛି ତାଙ୍କେ ଟିକେ ବୁଲିବାରେ ବହୁତ ମଜା ଆସୁଛି ସେଥିପାଇଁ ମାମା କହିଲେ ଆଜି କ'ଣ କ'ଣ ସାମାନ କିଣିବାକୁ ଅଛି ତ ଡିମାର୍ଟ ଚାଲ ଡିମାର୍ଟର ସାମାନ ସରେଇଦେବା ମାନେ ଡିମାର୍ଟରୁ କ'ଣ କ'ଣ ସାମାନ ଆଣିବା ଅଛି ସେ ଜିନିଷ କିଣିକିରି ଆଣିବା ହେରି ତ ତାଙ୍କୁ ନା ଘରେ ରହିଲେ ବିରକ୍ତ ଲାଗୁଛି କିନ୍ତୁ କୁଆଡ଼େ ବି ଧରିକି ପଳାଉ ନା ତାଙ୍କେ ବହୁତ ଖୁସି ହେଇଯାଉଛନ୍ତି ତାଙ୍କେ ଭାଇ ଭଉଣୀ ଆଗା ଯିବେ ଡିମାର୍ଟରୁ କ'ଣ କ'ଣ ସାମାନ ଧରିକିରି ଆସିବେ ଫିର୍ ମୁଁ ମମିଙ୍କୁ କହିଲି ମମି ତମେ ଯିବ କି ତାଙ୍କ ସାଥିରେ ବୋଇଲୁ ମମି କହିଲେ ମୁଁ ଯିବି ମୋ ଶାଶୁ ମା ବି କୁଆଡ଼େ ଯିବାକୁ ଥିଲେ ତାଙ୍କେ ହେଲେ ଯିବି ବୋଲି ତ ତାଙ୍କେ ପଳେଇଲେ ତାଙ୍କେ ହେଲେ ହଁ କଲେ ଫିର୍ ଆଦିତି ରାଗି କରିଥିଲେ ମାନେ ବଡ଼ ଭାଣିଜୀ ମୁଁ କହିଲି ଭାଣିଜୀକୁ ବି ଧରିକିରି ଯାଅ ଅଜାନଙ୍କୁ କହିଲି ତ ଫିର୍ ସମସ୍ତେ ପଳାଉଛନ୍ତି ଡିମାର୍ଟକୁ ଯାଇକିରି ସାମାନ ଆଣେ କିନ୍ତୁ ମୋ ସାନ ଭାଣିଜୀ ଏତେ ତାଙ୍କୁ ବାହାରି ଯିବ ପସନ୍ଦ ନାହିଁ ତ ତାଙ୍କେ ମୋ ସାଥିରେ ଆଗା ରହିବେ ବୋଲି କହିଲେ ଆଉ ଜ୍ୱଇଁ ଯିବେନି ଜ୍ୱଇଁ ରହିବେ ଆଉ ଆଙ୍କେ ତିନି ଲୋକ ଯିବେ ଡିମାର୍ଟରୁ କ'ଣ କ'ଣ ସାମାନ ଦରକାର ସେ ଜିନିଷ ସବୁ ଧରିକରି ଆସିବେ ଆଉ ଏଠି ଫ୍ରେଣ୍ଡସ୍ ମୁଁ ଗାଧେଇ ସାରିଲି ଗାଧେଇ କରି ଭଗବାନର ପୂଜା କଲି ତାପରେ ଜଳଖିଆ କଲି ତାପରେ ଜଳଖିଆ କଲା ପରେ ନା ସମସ୍ତେ ଜଳଖିଆ କରିଦେଲେ କଂସା ତାଡ଼ିଆ ସବୁ ଯାହା ବାସନ ଯାହା ପଡ଼ିଥିଲା ସେ ଯାହା ସବୁ ସାଫ କରିଦେଲି ଆଉ ଭାବିଲି ଆଜି ଆପଣ ଆଣୁ ନା ମୁଁ ଶାଢ଼ୀ ଆଣିଛନ୍ତି କେତେ ସାରା ଦିଦି ପାଇଁ ତ ସେ ଜିନିଷ ଆପଣ ଆଣୁ ସେୟାର କରିଦେଇ ତ ଫ୍ରେଣ୍ଡସ୍ ଦିଦିଙ୍କ ପାଇଁ ଶାଢ଼ୀ କ'ଣ କ'ଣ ଅଣାହେଇଛି ମୁଁ ସେ ଜିନିଷ ଆପଣମାନଙ୍କୁ ସପିଂ କରିବାର ଦେଖାଉଛି ବହୁତ ମସ୍ତ ମସ୍ତ ଶାଢ଼ୀ ଜାଣିଛେ ଦିଦି ଆକ୍ଚୁଆଲି ସେଦିନ ରାତି ଗଲେ ଆସିଲା ଆଡ଼ୁ ଲେଟ୍ ହେଇଗଲା ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ତ ଫ୍ରେଣ୍ଡସ୍ ମୁଁ ସେବାର ଥିଲା ନା ତ ଓଡ଼ନଟା ଦେଇକି ଯାଇ ଜୋଇ ଅଛନ୍ତି ସେପଟେ ଯାଇକି ରାନ୍ଧିଲି ଆଉ ଏଠି ଆକ୍ଚୁଆଲି କିଟୁର ସୁସ୍ ଆଣିଛନ୍ତି ଫ୍ରେଣ୍ଡସ୍ କିଟୁ ସୁସ୍ ଆଣିଛ ନା ତମର ଏଠି ବସ ସେ ଫ୍ରେଣ୍ଡ ବନ୍ଦ କରି ଆଇଛ ଆଜି ଡ୍ରେସ୍ କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛ ନା କିଟୁ ଫ୍ରେଣ୍ଡସ୍ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି କିଟୁ କିଟୁର ସୁଜ୍ ନା ଫ୍ରେଣ୍ଡସ୍ କିଟୁ ମସ୍ତ ଏ ସୁଜ୍ ଆଣିଛନ୍ତି ପିଚ୍ କଲର୍ ଟାଇପ୍ର ଟିକେ ନା ତ କିଟୁ ସୁଜ୍ ଆଣିଛନ୍ତି ଫ୍ରେଣ୍ଡସ୍ ଆଗ ଆଣିଥିଲେ ଆଉ ଗୋଟେ ଥର ଆପଣ ଦେଖିଥିଲି ସେଟା ଦିଦିର ଥିଲା ନା ତା ଦିଦିର ଏତିକି ଏବେ ତାଙ୍କ ଆଣିଛ ଏଇଟା ତାଙ୍କର ସୁଜ୍ ଆଣିଛନ୍ତି ମସ୍ତ ସୁଜ୍ଟା ଫ୍ରେଣ୍ଡସ୍ ସପିଂ ବହୁତ ସାରା କରିଛନ୍ତି ଆଜି ଆଉ କେତେ ଆଣିବେ ନା କିଟୁ ସେ କିଟୁ ମମି କ'ଣ କହିଛ ଆଜି ୱାଓ କେତେ ସୁନ୍ଦର ଶାଢ଼ୀ ଫ୍ରେଣ୍ଡସ୍ ଏଇଟା ବକ୍ସରେ ଏହା ସବୁ କ'ଣ ଯେ କେଉଁଠୁ ଆଣିଛେ ଚନ୍ଦୁ କାକା ଆଉ ଗୋଟେ ଦୁଇଟା ଦୋକାନରୁ ଆଣିଛନ୍ତି ତ
ଆସିଛୁ ତା ପାଖରେ ଯେତି ପାଖରେ ଟିଭିର ଆବାଜ ଆଉଛି ପାଖରେ ବେଲେ ଏକଚୁଆଲି ଏଇଟା ନା ଫ୍ରେଣ୍ଡସ୍ ମସ୍ତ ଶାଢ଼ୀଟା ଏକଚୁଆଲି ଓପନ୍ ହେଇନି ଆର ବହୁତ ସୁନ୍ଦର ଶାଢ଼ୀଟା କିନ୍ତୁ ଏଇଟା ମଗୁର ନା ନା ଆଇର ଏଇଟା ଏଇଟା ତମେ ଜାଣିଛ ଏଇଟା तो फ्रेंड्स ए साड़ी रा आपना नु पाखरु देखेबी ए कलर साट आंचंदी आउ बॉक्स आटा बॉक्स रा गाछि आ कोन आंचंदी जे आउ रे खाली साड़ी बहुत सुंदर साट आंचंदी फ्रेंड्स ये मस्त साड़ी मतलब ये देख रहल ना फ्रेंड्स यूनिक रा बहुत सुंदर साट ना कि रे ए मम्मी रे बड़ा ये देख बहुत सुंदर साड़ी आंचंदी आउ एडा तो फ्रेंड्स मतलब आपना ने विश्वास करे ने एडा सब गुड मतलब बहुत भला लायला एडा बटे एडा एडा आ एडा एडा लुक आ डिफरेंट ए सब साड़ी रो सेरा मु आपना नु पाकुर देखेबी बहुत सुंदर है बहुत सुंदर एक्चुअली के बुरा आले नहीं कि तुम आपना नु देखे पालो नहीं ना कि जो कते 4 दिन है ला ना 4 दिन है ला नहीं आ ओने बॉक्स रे आ जदी कि जो आ ओने कान चारटा साड़ी लु आउडे नाही आउडे अछि ना पापा को बोलो से छिबो आउडे एडा बॉक्स एडा एत्ता ना फ्रेंड एडा लोडे साड़ी आंचती आ एडा मम्मी रो ना तो एडा फ्रेंड सुत्ता बांधा है जी हम आपरा नु पाखरु के देखे देबी लु एहि रखु छी आपरा नु देखो जे ए साड़ी रा ए सब कि चप्पल आ कोन कोन आंचती ना फ्रेंड्स ये किटुरो नाही एडा आदि रो हेयर बैंड आंचती के नीरे आ दीदी आंचती ना फ्रेंड्स मस्त मस्त बेंगल्स आंचती फ्रेंड्स ते सुंदर बेंगल्स जगह हम अपना नु पाखु नै देखे परी एई आनी देखौ छी आ दीदी गोटे ए ब्लाउज रा किनि आंथले वा आंथले आमे जाई जानथु ना किटू एडा गोटे गोल्डन कलर ब्लाउज आ सब साड़ी मैचिंग होबले ए ब्लाउज रा बहुत सुंदर देखौ छी बहुत सुंदर प्रिटी दा ना एया बहुत सुंदर ता आ इंडिया गाय के आदिते आईसी रा हेयर बैंड अच्छा है रे आ ए किटू तमर बिंदी रा करला सब हाँ आत जिन आनी रखी सारे ड्रेसनरी सामान आनी तो मुझे आपण देखे दूँ आ किटूर कौन कौन आनी चंदी मात्र से जगह लगेजे पूरा पेक हो कहीं आग थर आप देखी आग ब्लग रहे ना से जगह मल्रु जा सपिंग करते ये जगह शाढ़ी शाढ़ी दुकान जा सपिंग कर मल्र जो सपिंग है ना फ्रेंड से जगह रखीदे अलरेडी गोटे लगेज अर्डर कराई से लगेज रखाई सब पेकिंग कराई आज आज रेडीमेड जो जो सामान आना से जगह कल ही आम देखे ना किटू आज मम्मी के तुरी आनी है ना सामान हाँ तो तांके बस आज खिलई देली बस ये सुंदर साड़ी रा एडा भी गोटे साड़ी आउ ये पीच कलर ये सब साड़ी से साड़ी जहाँ मुझे जाऊँगी पैकिंग करदे कहीं किटूर मोर पैकिंग कर दा किटू मम्मी आसला पैकिंग कर दा फटाफट ना चल तो फ्रेंड्स ये सारा पूरा सपिंग भाव
ଏଇଟା ସବୁ ପ୍ୟାକ୍ କରିକି ମୁଁ ଏବେ ରଖିଦେବି, ଆସିଲା ପରେ ତାଙ୍କୁ ଖାଇବାକୁ ଦେବି। ଆଉ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଶାଢ଼ୀ କଲେକ୍ସନ? ଆଉ ମୋ ଭାଣିଜି କ୍ୟୁଟ୍ଟା କେତେ ସୁନ୍ଦର ଦେଉଛି, ବହୁତ କ୍ୟୁଟ୍ଟା, ବହୁତ। ଆଦିତି କାଲି ସକାଳେ ଆମେ କୁଆଡ଼େ ଯା, ଆସି ତିରୁପତି ଯିବା ନା? ତ କାଲିକି ତିରୁପତି ଯିବା, ତିରୁପତି ଗଲା ପରେ ଆହୁରି କେତେକ ଜିନିଷ ଆଣିବେ ନା। ଆଉ ଆଜି ମାମା ଯାଇଛନ୍ତି ଡି ମାର୍ଟରୁ ଯେ କହୁଥିଲେ ମାମା ମୋତେ ଆଇସ୍କ୍ରିମ୍ ଆଣିଦେବେ, ତ ଆଇସ୍କ୍ରିମ୍ ଆଣିଲାରୁ ସେତେଦୂରୁ କେତେ ବାହାରି ଖରା ହେଉଛି ଫ୍ରେଣ୍ଡସ୍, ପିଘଳି ଯିବ ନା। ଚାଲ ସେଟା ଜରରେ ରଖିଦିଅ, କରିବାକୁ ଅଛି। ଆଉ ସମସ୍ତେ ଡି ମାର୍ଟ ଯାଇଛନ୍ତି, ତ ଡି ମାର୍ଟରୁ ସବୁ ସାମାନ ଧରିକି ଆସିବେ, ସେଥିପାଇଁ ମୁଁ ଭାବିଲି ତାଙ୍କ ଆସିବା ଭିତରେ ମୁଁ ସାନ ଭାଣିଜୀକୁ ନେଇକରି ଆପଣମାନଙ୍କୁ ଶାଢ଼ୀର କଲେକ୍ସନ୍ ଦେଖେଇ ଦେଉଛି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ସାନ ଭାଣିଜୀର ସାନ ଭାଣିଜୀ ନା ତାଙ୍କ ମମି ଛାଡ଼ି ରହିପାରୁନି, ତାଙ୍କ ମନକୁ ଖୁସି କରିବା ପାଇଁ ନା ମୋତେ ତାଙ୍କୁ ବାର ବାର ପଚାରିବାକୁ ପଡ଼ୁଛି, ତାଙ୍କ ସାଥିରେ ମାନେ ମଜାକ କରିବାକୁ ପଡ଼ୁଛି ମୋ କିଟୁ କ୍ୟୁଟ୍ ବୋଲି। କାହିଁକି ମୁଁ ଚାହୁଁଛି ତାଙ୍କେ ମୋ ସାଥିରେ ରହିଲେ ଟିକେ ଖୁସି ରୁହନ୍ତୁ, କାହିଁକିନା ତାଙ୍କ ମମି ଗଲେ ଡି ମାର୍ଟ, ତାଙ୍କେ କହିଲେ ମୁଁ ଯିବିନି କହିଲେ, କିନ୍ତୁ ସେତେ ଛୋଟ ପିଲା ନା ତ ତାଙ୍କ ମମି ଛାଡ଼ିକି ବି ରହିପାରୁନି, ତାଙ୍କ ପାପା ଅଛନ୍ତି କିନ୍ତୁ ଜ୍ୱାଇଁ ଶୋଇପଡ଼ିଛନ୍ତି, ତ ତାଙ୍କେ ମୋ ପାଖରେ ଅଛନ୍ତି, ତ ତାଙ୍କୁ ମୁଁ ଟାଇମ୍ ପାସ୍ କରାଉଛି। ତ ଏମିତି ଫ୍ରେଣ୍ଡସ୍, ଆଉ ଭାଣିଜୀ ଆସିଛନ୍ତି ମୋ ପାଖକୁ ବୋଲି ତ ବହୁତ ଖୁସି ଲାଗୁଛି। ବାସ୍ ମାଇ ଭାଣିଜୀ ଯାହା ହେଇକିରି ଶାଢ଼ୀର କଲେକ୍ସନ୍ ଦେଖେଇଦେଲୁ, ଆଉ ତାଙ୍କୁ ନା ଫ୍ରେଣ୍ଡସ୍ କେଉଁ ବି ଜିନିଷ କିଣିକିରି ଆଣିଥିଲେ ନା ଭିଡ଼ିଓ କଲେ ତାଙ୍କୁ ବହୁତ ଜ୍ୟାଦା ଖୁସି ଲାଗୁଛି ମୋ କିଟୁକୁ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍, ତ ଇଏ ଥିଲା ଶାଢ଼ୀର କଲେକ୍ସନ୍ ତାଙ୍କର। ଆଉ ଏଇସବୁ ଶାଢ଼ୀ ତାଙ୍କେ ଧରିକି ଯିବେ, ଆଉ ଯାହା ବି କିଣିବେ ସେ ଜିନିଷ ବି ତ ମୁଁ ଆପଣମାନଙ୍କୁ ସେୟାର କରି, ଆଉ ଆପଣମାନଙ୍କୁ ଶାଢ଼ୀର ଡିଜାଇନ୍ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ, କାହିଁକି ମୋ ଲାଇଫ୍ର ଯାହା ବି ଥାଉଛି ସେ ଜିନିଷ ଆପଣମାନଙ୍କୁ ଟିକେ ନିକେ ସେୟାର କରିଛି। ରହୁଛି, ପୁଣି ମିଶିଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ତବ ତକ୍ କେଲେ ବାଏ ଆଣ୍ଡ ଲଟ୍ସ ଅଫ୍ ଲଭ୍।